जय जगन्नाथ। श्रीमंदिर अण हिंदू सुरक्षा रे फाटो, ये हेउछि आजिर प्रसंग। मु आसी पहुंची छि ग्राउंड रे, एवं ये श्रीमंदिर प्रभु जगन्नाथंकर ये श्रीमंदिर, एवं एठी पूणी विवाद बढ़िछि एथिपाई जे चारि जण बांग्लादेशी गतकाली श्रीमंदिर रे प्रवेश करिकि सेठी महाप्रसाद भी खाइछंती, ये सांघातिक अभियोग आसुछि एवं यार प्रमाण भी रहिछि। बड़ कथा हेउछि एंट्री पॉइंट रे सीधा सड़क लेखाइछि अण हिंदू मानक प्रवेश मना, किंतु ताठु आहुरी संगीन होउछि जे बांग्लादेशी या भितरे पसिले यार सुरक्षा को नहीं कि श्रीमंदिर सुरक्षा को नहीं कि बड़ प्रश्न सृष्टि होउछि। ता भितरे किछि अघटन घटेबार ये बड़ संभावना आशंका थिला कि एवं पुलिस एने कि छानबीन करुछि, पासपोर्ट भी मिलिछि। एमाने किए एठी कि काहेकि आसुथिले ये होउछि बड़ प्रश्न। पुणी सुरक्षा रे बड़ ढिला बड़ अवहेलार ये होउछि सांघातिक अभियोग। गतकाल एठी बसिथिबा बेले एई जागा रे बसिथिबा बेले किछि संदिग्ध को बजरंग दलर किछि कर्मकर्ता देखिथिले, सेमाने भी मो सहित उपस्थित अछन्ति। प्रथमे जानिबा जे प्रकृत रे काली कोन हेथिला, संदेह काहेकि बढ़िला एवं केमिति जणा पड़ला जे अण हिंदू माने प्रवेश करिछन्ति। आज्ञा काली कोन हेथिला, आपण कोन देखिले प्रथमे? କାଲି ସନ୍ଧ୍ୟା ପାଖାପାଖି ସାତଟା ସମୟ ହେବ, ଆମର ବଜନ ଦଳ ଜଣେ କାର୍ଯ୍ୟକର୍ତ୍ତା ନଗରର, ଯିଏକି ଏପଟେ ଯିବା ବାଟରେ ଦେଖିଲେ ଚାରି ଜଣ ମୁସଲମାନ ଲୋକ ଯେଉଁମାନେ କି ବସିଛନ୍ତି ବାରିକେଡ୍ ଭିତରେ, ତ ସେ ଦେଖିକି ମତେ ଫୋନ୍ କଲେ, ଭାଇ ଚାରି ଜଣ ମୁସଲମାନ ଲୋକ କ'ଣ ମନ୍ଦିର ସାଇଡ଼ରେ ବସିଛନ୍ତି? ମୁଁ କହିଲି ଭଲ ହେଇଛି, ଦେଖନ୍ତୁ ସେ ମୁସଲମାନ ନା ଆମର ଅଲଗା ହିନ୍ଦୁ ଧର୍ମ ଲୋକ? ସେ କହିଲେ ଭାଇ ମୁସଲମାନ ଲୋକ ସେମାନେ। ତ ତାଙ୍କୁ ପଚାରିବା ଭିତରେ ସିଏ ଯେଉଁ ବଙ୍ଗାଳୀ କଥା ହେଉଛନ୍ତି, ତ ଭାଇମାନେ ତାଙ୍କଠୁ ଜିନିଷ ବୁଝିପାରିଲେନି ଯେ କ'ଣ କହିବାକୁ ଚାହୁଁଛନ୍ତି। ସେ କହିଲେ ଯେ ଆମେ ବାଂଲାଦେଶରୁ ଆସିଛୁ, ଆମେ ଏଠି ଦର୍ଶନ ପାଇଁ ବସିଛୁ। କିନ୍ତୁ ତାପରେ ମୁଁ ଆସିକି ପହଞ୍ଚିଲି, ମୁଁ ତାଙ୍କଠୁ ବଙ୍ଗାଳୀ ବୁଝିବାକୁ ଚାହୁଁଛି ଯେ ଆପଣମାନେ କିଏ ଠିକ ବସିଛନ୍ତି? ସେ କହିଲେ ଆମେ ହେଲୁ ବାଂଲାଦେଶରୁ ଆସିଛୁ, ଆମ ସାଙ୍ଗମାନେ ଯାଇଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ମୁଁ କହିଲି ସେମାନେ ହିନ୍ଦୁ ନା ମୁସଲିମ? ସେ କହିଲେ ନାହିଁ, ସେମାନେ ପ୍ରଥମ ଜଣେ ମାନିଗଲେ ଯେ ହଁ ସେମାନେ ମୁସଲିମ ବୋଲି ଯାଇଛନ୍ତି, ଜଣେ ଆମର ହିନ୍ଦୁ ଅଛନ୍ତି। ତାପରେ ଯେତେବେଳେ ମୁଁ ବାରମ୍ବାର ପଛକୁ ଚାହିଁଲି ଜିନିଷ ବୁଝିବା ପାଇଁ, ସେମାନେ କଥାଟାକୁ ଆଭଏଡ଼ କରିଦେଲେ। ତ ମୁଁ ଦେଖିଲି ଆଭଏଡ଼ ଯେହେତୁ କରୁଛନ୍ତି, ତ ଯେହେତୁ ସୁରକ୍ଷା ଦୃଷ୍ଟିରୁ ମତେ ଲାଗିଲା ଯେ ମନ୍ଦିର ପ୍ରତି ସୁରକ୍ଷା ଦୃଷ୍ଟିରୁ ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଜଲ୍ଦି ଗଲି ଆଗ ଆଇଏସି ମ୍ୟାଡ଼ାମ୍ ଜଣେଇଲି। ମ୍ୟାଡ଼ାମ୍ ଯେଉଁ ଲୋକ ବସିଛନ୍ତି ମନ୍ଦିର ବାହାରେ, ଚାରି ଜଣ ମୁସଲମାନ ଅଛନ୍ତି, ଆଉ ସେମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ, ସେମାନେ କ'ଣ ଏଠି ବସିଛନ୍ତି? ସେ ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ଯଦି ତମେ କହୁଛ ତାହେଲେ ସେ ଦୁଇ ଜଣ ମୋ ସାଙ୍ଗରେ କନେଷ୍ଟବଳ ପଠେଇଲେ, ତାଙ୍କୁ ଦୁଇ ଜଣ ଡାକିକି ନେଇକି ଭିତରକୁ ଗଲି। ମୁଁ ସେଇଟା ପଚାରିଲି, ମୁଁ କହିଲି ତାଙ୍କୁ ବୁଝନ୍ତୁ ମାନେ କାହିଁକି ଏଠି ବସିଛନ୍ତି? ତ ସେମାନେ କହିଲେ ଦେଲେ ଆମେ ବାଂଲାଦେଶରୁ ଆସିଛୁ, ଆମେ ପାସପୋର୍ଟ ଅଛି ଆମର, ସାଙ୍ଗମାନେ ଆମର ଯାଇଛନ୍ତି ଭିତରକୁ। କହିବା ପରେ ମୁଁ ଆମର ଆଉ ଜଣେ ଭାଇମାନେ ରଖିଲି ବାହାରେ, ମୁଁ ଯଦି ସେମାନେ ଆସନ୍ତି ଦର୍ଶନ କରି ତାଙ୍କୁ ବାହାରେ ଅଟକେଇବ, ତାଙ୍କୁ ବିଷୟରେ ବୁଝିଦେବା ଆମେ। ତ ଯେତେବେଳେ ସେମାନେ ବାହାରେ ଆସିଲେ, ତାଙ୍କଠୁ ବୁଝିଲେ ସମସ୍ତେ ମାନିଲେ ଯେ ଆମେ ମୁସଲମାନ, ଆମେ ହେଲା ମନ୍ଦିର ଦର୍ଶନ କରି ଅବଢ଼ା ଖାଇ ବର୍ତ୍ତମାନ ମନ୍ଦିର ଫେରିଛୁ ଆମେ। ତ ଏଇଠି ଗୋଟେ ମନରେ ପ୍ରଶ୍ନ ଆସିଲା, ଏତେ ସୁରକ୍ଷା ପାଇଁକା ଆମର ପ୍ରଶାସନ ଏଠି ଏତେ ପୋଲିସ ଭାଇ ଜଗିଛନ୍ତି, ତା ଭିତରେ କେମିତି ମୁସଲମାନ ମାନେ ଅବଶ୍ୟ ସେମାନଙ୍କ ଭେଷ ଜଣା ପୁଣି ମୁସଲମାନ ହିସାବରେ କେମିତି ଗଲେ? ତ ଆଗକୁ ଗୋଟେ ବଡ଼ ଚିନ୍ତାର ବିଷୟ ମନ୍ଦିର ପ୍ରତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।